ଶ୍ରୀକୃଷ୍ଣଙ୍କୁ ଧୃତରାଷ୍ଟ୍ର ପଚାରୁଛନ୍ତି, ମୁଁ ଅନ୍ଧ କାହିଁକି ହେଲି? ମୋର 100 ପୁତ୍ରଙ୍କର ମୃତ୍ୟୁ କାହିଁକି ହେଲା? ନମସ୍କାର ବନ୍ଧୁଗଣ, ଧାର୍ମିକ ଶିକ୍ଷା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣ ମୁଖ ନିଃସୃତ ବାଣୀ ଅନୁସାରେ ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ଧୃତରାଷ୍ଟ୍ର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, ମୋର 100 ପୁତ୍ର ଯୁଦ୍ଧରେ ମୃତ୍ୟୁବରଣ କଲେ। ମୁଁ କ'ଣ ପାଇଁ ଏ ଜନ୍ମରେ ଅନ୍ଧ ହେଲି? ମୋର ପୂର୍ବଜନ୍ମରେ ଏମିତି କ'ଣ ପାପ କରିଥିଲି ଯେ ଏ ଜନ୍ମରେ ମୋତେ ଏତେ ଦୁଃଖ ସହିବାକୁ ପଡ଼ିଲା? ଧୃତରାଷ୍ଟ୍ରଙ୍କ 100 ପୁତ୍ର ଏବଂ ଏକ କନ୍ୟା ଥିଲେ। ମାତ୍ର ଯୁଦ୍ଧରେ ତାଙ୍କର ସବୁ ପୁତ୍ର ମୃତ୍ୟୁବରଣ କରିଥିଲେ। ଜଣେ ପିତାଙ୍କ ପାଇଁ ଏହାଠାରୁ ବଡ଼ ଦୁଃଖ କ'ଣ ବା ହୋଇପାରେ? ଧୃତରାଷ୍ଟ୍ରଙ୍କ 100 ପୁତ୍ର ମୁଖ୍ୟତଃ ପାଣ୍ଡବ ଏବଂ ଦ୍ରୌପଦୀଙ୍କ ଦୋଷୀ ଥିଲେ। ତାଙ୍କ ମୃତ୍ୟୁକୁ ଧୃତରାଷ୍ଟ୍ର କର୍ମ ସହିତ ଜଡ଼ିତ କରିଥିଲେ। ଶେଷ ପୁତ୍ରର ତ ଭୂମିକା କିଛି ନଥିଲା, ତାଙ୍କୁ କ'ଣ ପାଇଁ ମାରିଦେଲେ? ଏହି ପ୍ରଶ୍ନ ଧୃତରାଷ୍ଟ୍ରଙ୍କ ମନକୁ ବିଚଳିତ କରୁଥିଲା। ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ଧୃତରାଷ୍ଟ୍ର ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ମୁଁ ଅନ୍ଧ ହୋଇ ଜନ୍ମ ହୋଇଥିଲି। ମୋର 100 ପୁତ୍ରଙ୍କ ମୃତ୍ୟୁବରଣ କଲେ। ହେ କେଶବ ଶ୍ରୀକୃଷ୍ଣ, ମୁଁ ଏମିତି କି ପାପ କରିଥିଲି ଯେ ଯାହାଦ୍ୱାରା ମୋତେ ଏହି ପ୍ରକାରର ଦଣ୍ଡ ଭୋଗିବାକୁ ପଡ଼ିଲା? ଆପଣ ଅର୍ଜୁନଙ୍କୁ କହିଥିଲେ, ଯାହା ହେଉଛି ତାହା କର୍ମର ଫଳ ଅଟେ। ମୁଁ ଅନ୍ଧ ହେବା ଏବଂ 100 ପୁତ୍ରଙ୍କୁ ହରାଇବା ପଛରେ କ'ଣ କାରଣ ରହିଛି? ଶ୍ରୀକୃଷ୍ଣ କହିଲେ, ମହାରାଜ, ଆପଣ ଠିକ୍ ଶୁଣିଛନ୍ତି। କର୍ମର ଫଳ ତ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିଥାଏ। ଏଥିରୁ କେହି କେବେ ରକ୍ଷା ପାଇପାରିବେ ନାହିଁ। ରାଜା ଓ ସମର୍ଥକ ଲୋକଙ୍କୁ ବିଶେଷ ଭାବରେ କର୍ମଫଳ ଭୋଗ କରିବାକୁ ପଡ଼ିଥାଏ। ଆପଣ ଏଇ ଜନ୍ମରେ ରାଜା ଅଟନ୍ତି। ଆପଣଙ୍କ ପୂର୍ବ ଜନ୍ମରେ ମଧ୍ୟ ଆପଣ ଜଣେ ରାଜା ହିଁ ଥିଲେ। ଆପଣ କେତେ ଗୁଡ଼ିଏ ପାପ କରିଛନ୍ତି, ଯାହାକି ଶାସ୍ତ୍ର ବିରୋଧ ଅଟେ। ଧୃତରାଷ୍ଟ୍ର କହିଲେ, ଯାହା ହୋଇଗଲା ତାହା ମୋର ସମ୍ମୁଖରେ ଜଣେ ରାଜା ଏବଂ ଜଣେ ପରିବାରର ମୁଖ୍ୟ ହୋଇଥିବାରୁ ମୋତେ ଯାହା ଉଚିତ ଲାଗିଲା, ତାହା ମୁଁ କରିଥିଲି। ପୂର୍ବଜନ୍ମର ରହସ୍ୟ ଜାଣିବା ପାଇଁ ମୁଁ ବେଶ ଇଚ୍ଛୁକ ଅଟେ। ଦୟାକରି ସେହି ରହସ୍ୟ ବିଷୟରେ ଜାଣିବାକୁ ଚାହେଁ, ଯାହା କି ପ୍ରକାରର ପାପ ଥିଲା, ଯୋଉଥିପାଇଁ ମୁଁ ଅନ୍ଧ, ମୋର 100 ପୁତ୍ରଙ୍କୁ ହରାଇଛି। ଶ୍ରୀକୃଷ୍ଣ ଧୃତରାଷ୍ଟ୍ରକୁ କହିଲେ, ରାଜନ, ଆପଣ ପୂର୍ବଜନ୍ମରେ ଜଣେ ରାଜା ଥିଲେ। ଆପଣଙ୍କ ରାଜ୍ୟରେ ଜଣେ ବ୍ରାହ୍ମଣ ଥିଲେ। ବ୍ରାହ୍ମଣଙ୍କ ଛଅଟି ହଂସ ଥିଲା। ବ୍ରାହ୍ମଣଙ୍କୁ ତୀର୍ଥ ଯିବାର ଥିଲା ଏବଂ ସେ ଯାଇପାରୁନଥିଲେ, କାହିଁକି ନା ସେ ହଂସଙ୍କୁ ଛାଡ଼ି କେମିତି ବା ଯାଇପାରିଥାନ୍ତେ? ସେଥିପାଇଁ ସେ ଜଣେ ସାଧୁଙ୍କୁ କହିଲେ। ସାଧୁ କହିଲେ, ହଂସଙ୍କୁ ବାନ୍ଧି ରଖି କାହିଁକି ଜୀବନକୁ କଷ୍ଟ ଦେଉଛ? ରାଜା ପ୍ରଜାଙ୍କର ପାଳନକାରୀ ହୋଇଥାନ୍ତି। ତୁମେ ଏବଂ ତୁମର ହଂସ ରାଜାଙ୍କର ପ୍ରଜା ଅଟ। ହଂସମାନଙ୍କୁ ରାଜାଙ୍କ ପାଖରେ ରଖି ତୁମେ ତୀର୍ଥ କରିବାକୁ ଯାଅ। ଶ୍ରୀକୃଷ୍ଣ ଧୃତରାଷ୍ଟ୍ରଙ୍କୁ କହିଲେ, ଆପଣ ଜଣେ ପ୍ରଜାପାଳକ ରାଜା ଥିଲେ, ତେଣୁ ବ୍ରାହ୍ମଣଙ୍କ ମନକୁ କଥାଟି ଠିକ୍ ଲାଗିଲା। ଏହାପରେ ବ୍ରାହ୍ମଣ ଆପଣଙ୍କ ପାଖକୁ ଆସିଥିଲେ। ତାର ସମସ୍ତ ଅସୁବିଧା ବି ଜଣାଇଥିଲେ। ଆପଣ ତାର ହଂସଗୁଡ଼ିକୁ ରକ୍ଷା କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବ୍ରାହ୍ମଣ ତାର ହଂସମାନଙ୍କୁ ଆପଣଙ୍କ ଜିମା ଦେଇଥିଲେ। ହଂସମାନେ ଆପଣଙ୍କ ମହଲ ପାଖ ପୋଖରୀରେ ରହିଲେ। ଆପଣଙ୍କୁ ଦିନେ ମାଂସ ଖାଇବାକୁ ଇଚ୍ଛା ହେଲା। ସେହି ସମୟରେ ଆପଣ ମହଲ ପାଖରେ ବୁଲୁଥିଲେ। ସେତେବେଳେ ସେହି ହଂସ ଉପରେ ଆପଣଙ୍କ ନଜର ପଡ଼ିଲା। ଆପଣ ଏହା ଚିନ୍ତା କଲେ କି ସବୁ ଜୀବଙ୍କର ମାଂସ ତ ମୁଁ ଖାଇଛି, କିନ୍ତୁ ହଂସର ମାଂସ ମୁଁ ଖାଇନାହିଁ। ଏହାର ସ୍ୱାଦ କେମିତି ଅଟେ? ଆପଣ ଏହି ବିଷୟରେ ଚିନ୍ତା କରୁଥିଲେ ଓ ଆପଣଙ୍କ ମନରେ ହଂସର ମାଂସ ଖାଇବା ପାଇଁ ଏତେ ଇଚ୍ଛା ଜାଗ୍ରତ ହୋଇଥିଲା କି ଯେ ଆପଣ ଆଉ ନିଜକୁ ଅଟକାଇ ରଖିପାରିଲେ ନାହିଁ। ହଂସର ଦୁଇଟି ଛୁଆକୁ ମାରିକି ଆଣି ଆପଣ ଖାଇଦେଲେ। ହଂସର ମାଂସ ଆପଣଙ୍କୁ ଜିହ୍ବାକୁ ଭଲ ଲାଗିଲା। ଆପଣ ଗୋଟିଏ ଗୋଟିଏ କରି ସବୁ ହଂସ ଛୁଆଙ୍କୁ ମାରି ଖାଇଦେଲେ। ଶେଷରେ ହଂସ ଦମ୍ପତି ଦ୍ୱୟ ଛୁଆଙ୍କୁ ଝୁରି ଝୁରି ମରିଗଲେ। କିଛି ଦିନ ପରେ ଯେବେ ସେହି ବ୍ରାହ୍ମଣ ତୀର୍ଥରୁ ଫେରିଲେ, ସେ ଆପଣଙ୍କୁ ହଂସ ବିଷୟରେ ପଚାରିଲେ। ହଂସ ତ ଆପଣଙ୍କ ଲୋଭର ଶିକାର ହୋଇଥିଲା। ପ୍ରଜାପାଳକ ରାଜା ଆପଣ ଏହା କିପରି କହିପାରିଥାନ୍ତେ କି ପ୍ରଜାର ସମ୍ପତ୍ତିକୁ ଖାଇଦେଲେ ବୋଲି? ତେଣୁ ଆପଣ କହିଲେ କି ହଂସ ରୋଗାଗ୍ରସ୍ତ ହୋଇଗଲେ ଏବଂ ମୃତ୍ୟୁବରଣ କଲେ। ବ୍ରାହ୍ମଣ ଆପଣଙ୍କ ଉପରେ ପୂରା ଭରସା କରୁଥିଲେ, ତେଣୁ ଆପଣଙ୍କ କଥାକୁ ବିଶ୍ୱାସ କରିଥିଲେ ଏବଂ ମନ ଦୁଃଖରେ ଘରକୁ ଫେରିଗଲେ। ମହାରାଜ ଧୃତରାଷ୍ଟ୍ର, ଆପଣ ହଂସର ଛୁଆଙ୍କୁ ଖାଇ ଏବଂ ମିଛ କହି ଗୋଟିଏ ନୁହେଁ, କେତେ ଗୁଡ଼ିଏ ଅପରାଧ କରିଛନ୍ତି। ଆପଣ ତୀର୍ଥକୁ ଯାଇଥିବା ସେହି ବ୍ରାହ୍ମଣକୁ ବିଶ୍ୱାସଘାତକ କଲେ, ଯିଏ ଆପଣଙ୍କ ଉପରେ ପୂରାପୂରି ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ। ଆପଣ ସେହି ପ୍ରଜାକୁ ମିଛ କହି ରାଜାଧର୍ମର ଠିକ୍ ପାଳନ କଲେନି, ଯାହାର ଲାଳସାରେ ବଶବର୍ତ୍ତୀ ହୋଇ ଆପଣ ହଂସର ଛୁଆମାନଙ୍କୁ ମାରି ଖାଇଦେଲେ। ଯିଏ ଆପଣଙ୍କ ନିକଟକୁ ଆସରା କରି ଆସିଥିଲା, ଆପଣ ତାର ବଧ କରିଦେଲେ। ଏହା ବହୁତ ବଡ଼ ପାପ ଅଟେ। ହେ ରାଜନ, ଏହି ଘୋର ପାପର ଦଣ୍ଡ ଆପଣଙ୍କୁ ଆଜି ମିଳୁଛି। ଯେଉଁପରି ଆପଣ ଜିହ୍ୱାର ଲାଳସାରେ ଆସି ହଂସର ଛୁଆମାନଙ୍କୁ ମାରି ଖାଇଦେଲେ, ସେ ଠିକ୍ ସେହିପରି ଆପଣଙ୍କ 100 ପୁତ୍ର ଲାଳସାରେ ପଡ଼ି ମରିଗଲେ। ଯିଏ ଆପଣଙ୍କ ଉପରେ ଅନ୍ଧ ଭଳି ବିଶ୍ୱାସ ଓ ଭରସା କରୁଥିଲା, ସେହି ତୀର୍ଥଯାତ୍ରୀକୁ ଆପଣ ମିଛ କହିଲେ। ଆପଣ ରାଜଧର୍ମକୁ ପାଳନ କରିଲେ ନାହିଁ। ଯଦି କେହି ଆଖି ବନ୍ଦ କରି ବିଶ୍ୱାସ କରିବ, ତାର ବିଶ୍ୱାସ କେବେ ଭାଙ୍ଗିବା ଉଚିତ ନୁହେଁ। ଏହି ବିଶ୍ୱାସଘାତକତା କାରଣରୁ ଆଜି ଆପଣ ଅନ୍ଧ ଏବଂ ରାଜ୍ୟ କାର୍ଯ୍ୟରେ ବିଫଳ। ଭଗବାନ ଶ୍ରୀକୃଷ୍ଣ କହିଲେ, ସବୁଠାରୁ ବଡ଼ ଛଳନା ହେଲା ବିଶ୍ୱାସଘାତକତା। ଆପଣ ନିଜ ପୂର୍ବଜନ୍ମର ଫଳ ଆଜି ହିଁ ଭୋଗୁଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଏହି ବିଷୟଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଏହି କାହାଣୀଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର।